ବିଶ୍ୱକପ୍ ହିରୋ ସଞ୍ଜୁ ସାମସନ୍ ଏବେ ଦଳରୁ ବାଦ୍। ଦେଶକୁ ଟ୍ରଫି ଜିତାଇଥିଲେ, ତଥାପି ସୁଯୋଗ ମିଳିଲାନି ସଞ୍ଜୁଙ୍କୁ। ସଞ୍ଜୁ ସାମସନ୍କୁ ପୁଣି ଅଣଦେଖା, ଚୟନକୁ ନେଇ ବଢ଼ିଲା ବିବାଦ। ଦିନେ ଦଳ ପାଇଁ ଥିଲେ ଅଲୋଡ଼ା। ଜଣେ ଖେଳାଳି ଆହତ ହେବା ପରେ ମିଳିଥିଲା ସୁଯୋଗ। ଆଉ ସେହି ସୁଯୋଗକୁ ସୁନାରେ ପରିଣତ କରି ଦେଶ ପାଇଁ ଗର୍ବର ମୁହୂର୍ତ୍ତ ସୃଷ୍ଟି କରିଥିଲେ। ଯେଉଁ ଖେଳାଳିଙ୍କୁ ନେଇ ଦେଶର କ୍ରିକେଟ ପ୍ରେମୀମାନେ ଗର୍ବ କରୁଥିଲେ, ଆଜି ସେହି ଖେଳାଳି ପୁଣି ଥରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ପ୍ରତିଭାଶାଳୀ ୱିକେଟ କିପର ବ୍ୟାଟର ସଞ୍ଜୁ ସାମସନଙ୍କ କଥା। ପୁଣି ଥରେ ଦଳ ଚୟନକୁ ନେଇ ଆରମ୍ଭ ହୋଇଛି ବଡ଼ ବିବାଦ। ଜିମ୍ବାୱେ ଗସ୍ତ ପାଇଁ ଘୋଷିତ ଭାରତୀୟ ଟି-20 ଦଳରେ ସଞ୍ଜୁଙ୍କ ନାଁ ନଥିବା ପରେ ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ମହଲ ପର୍ଯ୍ୟନ୍ତ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରଶ୍ନ ଉଠୁଛି, ଯେଉଁ ଖେଳାଳି ସୁଯୋଗ ପାଇଲେ ବାରମ୍ବାର ନିଜ ଦକ୍ଷତା ପ୍ରମାଣ କରିଛନ୍ତି, ସେହି ଖେଳାଳିଙ୍କୁ କାହିଁକି ପୁଣି ଅଣଦେଖା କରାଗଲା? ଏହା କ'ଣ କେବଳ ଟିମ୍ କମ୍ବିନେସନର ପ୍ରଶ୍ନ ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି? ଏହି ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଘୁରି ବୁଲୁଛି। ସଞ୍ଜୁ ସାମସନ ଦୀର୍ଘ ଦିନ ଧରି ଭାରତୀୟ କ୍ରିକେଟର ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ବ୍ୟାଟର ଭାବେ ପରିଚିତ। ଆକ୍ରମଣାତ୍ମକ ବ୍ୟାଟିଂ, ଚାପ ମଧ୍ୟରେ ଇନିଂସ ଗଢ଼ିବାର କ୍ଷମତା ଏବଂ ୱିକେଟ୍ ପଛରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ସେ ପ୍ରଶଂସିତ। କିନ୍ତୁ ଏତେ ସବୁ ସତ୍ତ୍ୱେ ତାଙ୍କ କ୍ୟାରିୟରରେ ଗୋଟିଏ କଥା ବାରମ୍ବାର ଦେଖିବାକୁ ମିଳୁଛି, ସୁଯୋଗ ମିଳିବାରେ ଅନିୟମିତତା। ଅନେକ ସମୟରେ ସଞ୍ଜୁଙ୍କୁ ଦଳରେ ସ୍ଥାନ ମିଳିଛି କେବଳ ଅନ୍ୟ ଜଣେ ଖେଳାଳି ଆହତ ହେବା ପରେ। ପୁଣି ଭଲ ପ୍ରଦର୍ଶନ ପରେ ମଧ୍ୟ ପରବର୍ତ୍ତୀ ସିରିଜରେ ସେ ବାଦ୍ ପଡ଼ିଛନ୍ତି। ଏହି କାରଣରୁ ସେ ଅନେକ ପ୍ରଶଂସକ କହୁଛନ୍ତି ଯେ ସଞ୍ଜୁଙ୍କ ସହ ସମାନ ବ୍ୟବହାର ହେଉନାହିଁ। ଜିମ୍ବାୱେ ଗସ୍ତ ପାଇଁ ଘୋଷିତ ଦଳର ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଚୟନକର୍ତ୍ତାମାନଙ୍କ ଯୁକ୍ତି ହେଉଛି, ଆଗାମୀ ଦିନରେ ଭାରତୀୟ ଦଳ ପାଇଁ ନୂଆ ପ୍ରତିଭା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା କଥା ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ପ୍ରଶଂସକଙ୍କ ଯୁକ୍ତି ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ କହିବା କଥା, ଯଦି ନୂଆ ଖେଳାଳି ସୁଯୋଗ ଦେବାର ହିଁ ଥିଲା, ତେବେ ଭଲ ପ୍ରଦର୍ଶନ କରୁଥିବା ସଞ୍ଜୁଙ୍କୁ କାହିଁକି ବାଦ ଦିଆଗଲା? ସୁଯୋଗ ମିଳିଲେ ସେ ରନ୍ କରୁଛନ୍ତି, ଦଳ ପାଇଁ ଅବଦାନ ରଖୁଛନ୍ତି, ତଥାପି ବାରମ୍ବାର ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ସୋସିଆଲ ମିଡିଆରେ "ଜଷ୍ଟିସ୍ ଫର୍ ସଞ୍ଜୁ", "ସଞ୍ଜୁ ସାମସନ୍" ଭଳି ହ୍ୟାଶଟ୍ୟାଗ୍ ଟ୍ରେଣ୍ଡ କରୁଛି। ହଜାର ହଜାର କ୍ରିକେଟ ପ୍ରେମୀ ବିସିସିଆଇ ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ କ୍ରିକେଟ ବିଶେଷଜ୍ଞମାନଙ୍କ ମତ ହେଉଛି, ଆନ୍ତର୍ଜାତୀୟ କ୍ରିକେଟରେ ପ୍ରତିଯୋଗିତା ବହୁତ କଠିନ। ପ୍ରତ୍ୟେକ ସ୍ଥାନ ପାଇଁ ଏକାଧିକ ଦାବିଦାର ଥାନ୍ତି। ଚୟନକର୍ତ୍ତାମାନେ ଦଳର ସନ୍ତୁଳନ, ପିଚ୍ ପରିସ୍ଥିତି, ପ୍ରତିପକ୍ଷ ଦଳ ଏବଂ ଦୀର୍ଘମିଆଦୀ ଯୋଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଭଲ ଖେଳାଳିଙ୍କୁ ପ୍ରତ୍ୟେକ ସିରିଜରେ ସୁଯୋଗ ମିଳିବା ସମ୍ଭବ ହୋଇନପାରେ। ତଥାପି ସଞ୍ଜୁ ସାମସନଙ୍କ ନାଁ ଦଳରେ ନଥିବାରୁ ଚର୍ଚ୍ଚା ଥମିନାହିଁ। କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ସଞ୍ଜୁ ସାମସନଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।